ପ୍ରଭୁ ଶନିଶ୍ୱରଙ୍କର ମେଳା ଉତ୍ସବ ପାଳନ ଆଜି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମରେ ଆମ୍ବ ଗଛ ମୂଳରେ ସୋଲ ପୋଖରୀ ଶନିଶ୍ୱର ମଣ୍ଡପରେ ଓ ଦାଣ୍ଡ ପୋଖରୀ ଶନିଶ୍ୱରଙ୍କ ପାଖରେ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍କୁ ମାନି କମ୍ ସଂଖ୍ୟକ ଭକ୍ତରେ ପାଳନ ହୋଇଛି ପ୍ରଭୁ ଶନିଶ୍ୱରଙ୍କର ମେଳା ଉତ୍ସବ। ଏହି ଉତ୍ସବରେ ପ୍ରଥମେ ପ୍ରଭୁଙ୍କୁ ନୂତନ ବସ୍ତ୍ର ପିନ୍ଧାଇ ଭୋଗ ପୂଜା ଅର୍ଚ୍ଚନା କରି ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରଭୁଙ୍କ ପାଖରେ 108 ଜଳାଭିଷେକ କରି ସଂସାରର ମଙ୍ଗଳ ପାଇ ଓ କରୋନା ମହାମାରୀ ସଂସାରରୁ କେମିତି ଦୂର ହୋଇଯିବ, ଜଗତର ମଙ୍ଗଳ ହେବ ପ୍ରଭୁ ଶନିଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଭକ୍ତମାନେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ ଓଡ଼ିଶା। ସେ ମହେନ୍ଦ୍ର ବେଳିକା ଜଣେ ସାଧବ ଥିଲେ, ତାଙ୍କର 6 ପୁତ୍ର ସନ୍ତାନ ଥିଲେ, କନିଷ୍ଠ ପୁତ୍ରଙ୍କର କୌଣସି ସନ୍ତାନ ନ ହେଉଥିବାରୁ ବହୁତ କଷ୍ଟରେ ସନ୍ତାନ ହେଲା ଏବଂ ସେମାନେ ପଙ୍ଗୁ ଅଥର୍ବ ହୋଇ ଜନ୍ମ ହେଉଥିଲେ, ତେଣୁକରି ସିଏ ଦୁଃଖୀରେ ଜୀବନଯାପନ କରୁଥିଲେ। ତାଙ୍କର ପୁଅ ବୋହୂ ରାତିରେ ଶନିଶ୍ୱରଙ୍କୁ ପ୍ରାର୍ଥନା କରିବାରୁ ସ୍ୱପ୍ନାଦେଶ କଲେ ଯେ ମୋର ବୈଶାଖ ମାସରେ ଶନିଶ୍ୱର ପୂଜା କଲେ ଆଉ ତୁମର ଉତ୍ତମ ନନ୍ଦନ ସନ୍ତାନ ଜାତ ହେବ ଏବଂ ଧନ ସମ୍ପତ୍ତି। ଦୀର୍ଘ 60 ବର୍ଷ ହେଲା ପୂଜା କରିଆସୁଛି, ଆଗରୁ ବାପା ଆମର କରୁଥିଲେ ଆଉ ଏବେ ଆମେ ତାଙ୍କ ପୂଜା ପ୍ରତ୍ୟେକ ବର୍ଷ ଶେଷ ବୈଶାଖ ମାସର ଶେଷ ଶନିବାର ଦିନ ଏଠି ଆମର ପୂଜା ଅନୁଷ୍ଠିତ ହୁଏ ଆଉ ଏଠି ଆମର ଗ୍ରହରାଜ ଶନିଙ୍କର ପୂଜା ହୁଏ। ଢେଙ୍କାନାଳ ଜିଲ୍ଲାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନବୀନ ନନ୍ଦଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ପରଲୋକ। ଢେଙ୍କାନାଳ ଜିଲ୍ଲାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନବୀନ ନନ୍ଦଙ୍କ ପୁଅ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ତାଙ୍କର ନାଁ ସମ୍ବିତ ନନ୍ଦ, ମୃତ୍ୟୁ ବେଳକୁ ତାଙ୍କୁ 38 ବର୍ଷ ହୋଇଥିଲା। ସେ ଗତ 20 ଦିନ ହେବ ଫୁସ୍ଫୁସ୍ ରୋଗରେ ପୀଡ଼ିତ ହୋଇ କଟକ ଏକ ଘରୋଇ ନର୍ସିଂ ହୋମ୍ରେ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ଦିନ 12:20 ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଜିର ଯୁବ ସମାଜ ପାଇଁ ସେ ଏକ ପ୍ରେରଣା ଥିଲେ। ତାଙ୍କର ବିୟୋଗରେ ସମଗ୍ର ଢେଙ୍କାନାଳ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ସେ ଥିଲେ, ଥିବେ, ରହିବେ ପ୍ରେରଣା ଉତ୍ସବ ସମ୍ବିତ ନନ୍ଦ, ଆମ ସମସ୍ତଙ୍କର ସୋମୁ ଭାଇ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ ଓଡ଼ିଶା ପ୍ଲସ୍। କୋଭିଡ଼ ହସ୍ପିଟାଲର ଫେରନ୍ତାଙ୍କ ଆତ୍ମହତ୍ୟା ଉଦ୍ୟମ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାର୍ଶ୍ୱରେ ଏକ ଅଭାବନୀୟ କାଣ୍ଡ ଘଟିଛି। କୋଭିଡ଼ ହସ୍ପିଟାଲର ଫେରନ୍ତା ଅବସରପ୍ରାପ୍ତ ରାଜସ୍ୱ କର୍ମଚାରୀ ବିଦ୍ୟୁତ ଟ୍ରାନ୍ସଫର୍ମରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ ସହରର ଅମଲାପଡ଼ା ବାସିନ୍ଦା ମୁରଲୀଧର ସ୍ୱାଇଁ ବୟସ 65 କରୋନା ଆକ୍ରାନ୍ତ ହୋଇ ଢେଙ୍କାନାଳ କୋଭିଡ଼ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରୁ ସେ ଭଲ ହୋଇ 1 ହେଲା ଘରକୁ ଫେରିଥିଲେ, ମାତ୍ର ତାଙ୍କ ଦେହ ଭଲ ଲାଗୁନଥିବା ଓ ସେ ବଞ୍ଚିବାକୁ ଚାହୁଁନଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାର୍ଶ୍ୱରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସୌଭାଗ୍ୟବଶତଃ ବିଦ୍ୟୁତ ଆଘାତ ଲାଗିବାରୁ ସେ ତଳକୁ ପଡ଼ିଯାଇଥିଲେ। ବିଦ୍ୟୁତ ଆଘାତରେ ତାଙ୍କର ଅବସ୍ଥା ଗୁରୁତର ହୋଇଥିବାରୁ କୋଭିଡ଼ ଭ୍ୟାନ୍ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କର ହାତ, ପିଠି ଓ ପେଟ ପୋଡ଼ିଯାଇଥିବା ଜଣାପଡ଼ିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ ଓଡ଼ିଶା ପ୍ଲସ୍। ଆର୍ଟିପିସିଆର୍ ପରୀକ୍ଷା ଶିବିର। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଘଟିପିରି ହାଇସ୍କୁଲଠାରେ ଆର୍ଟିପିସିଆର୍ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ାପଡ଼ା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନୁକୂଲ୍ୟରେ ଆୟୋଜିତ ଏହି ଶିବିରରେ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଅନନ୍ତ ରାଉଳଙ୍କ ତତ୍ତ୍ୱାବଧାନରେ ସେକ୍ଟର ଇନ୍ଚାର୍ଜ ଅମରେନ୍ଦ୍ର ନନ୍ଦ ଶିବିର ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁଶୀଲ କୁମାର ବେହେରା, ସ୍ୱର୍ଣ୍ଣଲକ୍ଷ୍ମୀ ରାଉତ, ମାତୃପ୍ରସାଦ ମହାପାତ୍ର, ବନୋଜ କୁମାର ଗଡ଼ନାୟକ ପ୍ରମୁଖ ସହଯୋଗ କରିଥିଲେ। ଏହି ଶିବିରରେ 108 ଜଣଙ୍କ ସ୍ନାପ୍ ରିପୋର୍ଟ ସଂଗ୍ରହ କରାଯାଇ ପରୀକ୍ଷା ନିମନ୍ତେ ପଠାଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ପୁରୀ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ଘଟଣାରେ ଦୃଢ଼ ନିନ୍ଦା କଲେ ଭାରତୀୟ ସାମ୍ବାଦିକ ସଂଘର ସଭାପତି। ଆସନ୍ତୁ ଶୁଣିବା ତାଙ୍କ ବାର୍ତ୍ତା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ ଓଡ଼ିଶା ପ୍ଲସ୍। ପୋଲିସ ମାଡ଼ ମାରିଛି, ଗଣତନ୍ତ୍ରର ପରିଧି ଭିତରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଏଭଳି ମାଡ଼ ମାରିବା ଏବଂ
ତାଙ୍କୁ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଢେଙ୍କାନାଳ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ତରଫରୁ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ଶ୍ରୀଯୁକ୍ତ ରାମ ପାତ୍ରଙ୍କ ନେତୃତ୍ୱ ଏବଂ ଢେଙ୍କାନାଳ ନଗର ମଣ୍ଡଳ ଯୁବ ମୋର୍ଚ୍ଚାର ସକ୍ରିୟ କାର୍ଯ୍ୟକର୍ତ୍ତାମାନଙ୍କର ସହାୟତାରେ ସ୍ଥାନୀୟ ବାଜିଚୌକି ସ୍ଥିତ କୋଭିଡ୍ ହସ୍ପିଟାଲଠାରେ ସେବା ହିଁ ସଂଗଠନ କାର୍ଯ୍ୟକ୍ରମ ଅନ୍ତର୍ଗତ କୋଭିଡ୍ ହେଲ୍ଥ ଡେସ୍କ କରୋନା ସହାୟତା କେନ୍ଦ୍ରର ଉଦ୍ଘାଟନ କରାଗଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ। ଢେଙ୍କାନାଳ ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟାର ସାମୁଦ୍ରିକ ବାତ୍ୟାର ମୁକାବିଲା ନିମନ୍ତେ ଜିଲ୍ଲାପାଳ ଶ୍ରୀ ଭୂମେଶ୍ୱର ବେହେରା, ଅତିରିକ୍ତ ଜିଲ୍ଲାପାଳ, DRDPD, ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଭର୍ଚୁଆଲ ମୋଡ଼ରେ ଆଲୋଚନା କରିଛନ୍ତି। ଜିଲ୍ଲାର ସମସ୍ତ BDO ସମ୍ଭାବ୍ୟ ସାମୁଦ୍ରିକ ବାତ୍ୟାର ମୁକାବିଲା ନିମନ୍ତେ ବୈଠକ ଡାକି ଆନୁଷଙ୍ଗିକ ବ୍ୟବସ୍ଥା ସହ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନାଳ ନର୍ଦ୍ଦମାଗୁଡ଼ିକ ସଫା କରିବା ସହ ଜଳମଗ୍ନ ହେଉଥିବା ଖାଲୁଆ ଅଞ୍ଚଳ ଚିହ୍ନଟ କରି ଗର୍ଭବତୀ ମହିଳା, ଶିଶୁ, ବୃଦ୍ଧ ବୃଦ୍ଧା ରୋଗୀମାନଙ୍କୁ ବିଭିନ୍ନ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରଣ କରିବା ସହ ଶୁଖିଲା ଖାଦ୍ୟ ଓ ଔଷଧ ବିଦ୍ୟୁତ ଯୋଗାଣ ପାଇଁ ଜେନେରେଟର ଏବଂ ଆବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଶ୍ରୟସ୍ଥଳଗୁଡ଼ିକରେ ଆଣ୍ଟିଜେନ୍ ଟେଷ୍ଟ କରାଯିବା ସହିତ ସାମାଜିକ ଦୂରତା, ମାସ୍କ ପରିଧାନ, ପରିଷ୍କାର ପରିଚ୍ଛନ୍ନତା ମଧ୍ୟରେ ଧ୍ୟାନ ଦେବାକୁ କହିଛନ୍ତି। ଚିଡ଼ିଆଖାନାରେ ଥିବା ପଶୁପକ୍ଷୀ ନିରାପତ୍ତା ପ୍ରତି ସଜାଗ ରହିବା, ଖାଦ୍ୟର ସୁବ୍ୟବସ୍ଥା ସହିତ ଜଙ୍ଗଲ ରାସ୍ତାକୁ ସଫା କରିବା ବ୍ୟବସ୍ଥା କରିବାକୁ ସେ ବନଖଣ୍ଡ ଅଧିକାରୀଙ୍କୁ କହିଛନ୍ତି। ବାତ୍ୟାର ଆଗୁଆ ସୂଚନା ଉପରେ ବ୍ଲକ, ଉପଖଣ୍ଡ, ଜିଲ୍ଲା ସଦର ମହକୁମାରେ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। ବାତ୍ୟା ପରେ ତୁରନ୍ତ ବିଦ୍ୟୁତ ଯୋଗାଣ ରାସ୍ତାରୁ ଗଛ କାଟିବା ନିମନ୍ତେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟା ପରେ କ୍ଷତିଗ୍ରସ୍ତମାନଙ୍କୁ ତୁରନ୍ତ ଆବଶ୍ୟକୀୟ ରିଲିଫ୍ ପଲିଥିନ୍ ଆଦି ଯୋଗାଇ ଦେବାକୁ କୁହାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜିଲ୍ଲା ରକ୍ତଭଣ୍ଡାରରେ କଂଗ୍ରେସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ରକ୍ତଭଣ୍ଡାର ଜିଲ୍ଲା କଂଗ୍ରେସ ଓ ଛାତ୍ର କଂଗ୍ରେସ ସହଯୋଗରେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର 30ତମ ତିରୋଧାନ ଦିବସ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି ଏବଂ ଜିଲ୍ଲାରେ ରକ୍ତର ଅଭାବ ଯୋଗୁଁ କରୋନା ଟିକା ନେବାରେ 3 ମାସ ପର୍ଯ୍ୟନ୍ତ ରକ୍ତ ଦେଇ ନପାରିବା ସୂଚନା ଯୋଗୁଁ କଂଗ୍ରେସ ପକ୍ଷରୁ ରକ୍ତଦାନ ଶିବିରକୁ ଆୟୋଜନ କରାଯାଇଛି। ଏଥିରେ ଜିଲ୍ଲା କଂଗ୍ରେସର ସଭାପତି ସରୋଜ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳର କର୍ମୀମାନେ ଯୋଗ ଦେଇ ସ୍ୱଇଚ୍ଛାରେ ରକ୍ତଦାନ କରିଥିବାରୁ ଅନୁଷ୍ଠାନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏଥିରେ ସର୍ବମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଓଡ଼ିଶା ପ୍ଲସ୍ ଖବର ହିଁ।